ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଅନ୍ଧାରରେ କାହିଁକି ଦେଖାଯାଏ ନାହିଁ। ଦେଖିବା ନିମନ୍ତେ ଦୁଇଟି ଜିନିଷ ଦରକାର, ଯାହା ଦେଖିବାକୁ ହେବ ଏବଂ ଯାହା ସାହାଯ୍ୟରେ ଦେଖିବାକୁ ହେବ, ଅର୍ଥାତ୍ ଆଖି। କେବଳ ଆଖି ଥିବା ଲୋକ ନିଜ ସାହାଯ୍ୟରେ ଦେଖିପାରେ। ଅନ୍ଧ ନିକଟରେ ଦେଖିବାର ଜିନିଷ ଥିଲେ ସୁଦ୍ଧା ସେ ତାହା ଦେଖିପାରେ ନାହିଁ। ତୁମେମାନେ ଗୋଟିଏ ଜିନିଷ ଦେଖିଲା ବେଳେ ପ୍ରକୃତରେ କ'ଣ ଦେଖ? ସେ ଜିନିଷରେ ଲାଗି ଯେଉଁ ଆଲୋକ ଆସି ତୁମ ଆଖିରେ ପଡ଼େ, କେବଳ ସେଇ ଆଲୋକଟାକୁ ଦେଖ। ଯେଉଁ ଜିନିଷରୁ ବେଶୀ ଆଲୋକ ଆସି ତୁମ ଆଖିରେ ପଡ଼େ, ସେଟାକୁ ତୁମେ ବେଶୀ ଭଲ ରୂପେ ଦେଖିପାର। ଆଉ ଯେଉଁ ଜିନିଷରୁ କମ୍ ଆଲୋକ ଆସି ତୁମ ଆଖିରେ ପଡ଼େ, ସେଟାକୁ କମ୍ ଦେଖିପାର। ଜଳନ୍ତା ନିଆଁ, ଦୀପ ଆଦି ଜିନିଷରୁ ବହୁତ ଆଲୋକ ଆସି ତୁମେ ଆଖିରେ ପଡ଼ିବାରୁ ସେ ସବୁ ତୁମକୁ ଖୁବ୍ ଉଜ୍ଜ୍ୱଳ ଦେଖାଯାଏ। ଏପରିକି ଘୋର ଅନ୍ଧାରରେ ମଧ୍ୟ ତାହା ତୁମେ ଭଲ ରୂପେ ଦେଖିପାର। ସୂର୍ଯ୍ୟ, ଚନ୍ଦ୍ର, ତାରା ପ୍ରଭୃତି କେତେ ଦୂରରେ ଅଛନ୍ତି, ତଥାପି ତାଙ୍କ ଦେହରୁ ବହୁତ ଆଲୋକ ଆସି ତୁମ ଆଖିରେ ପଡ଼ୁଥିବାରୁ ତୁମେ ସେ ସବୁ ବେଶ୍ ଦେଖିପାର। ଅଥଚ ଆଖି ନିକଟରେ ଅନ୍ଧାର ଘରେ ଯେତେ ଜିନିଷ ଥିଲେ ସୁଦ୍ଧା କିଛି ଦିଶେ ନାହିଁ। ଧର ତୁମେ ଗୋଟିଏ ଗଛ ଦେଖୁଛ, ଗଛଟା ତୁମକୁ ଧର ତୁମେ ଗୋଟେ ଗଛ ଦେଖୁଛ, ଗଛଟା ତୁମକୁ କାହିଁକି ଦିଶୁଛି? ଗଛଟାର ପ୍ରତ୍ୟେକ ସ୍ଥାନରୁ ଆଲୋକ ଆସି ତୁମ ଆଖିରେ ପଡ଼ୁଛି, ତେଣୁ ଗଛର ଗୋଟିଏ ଚିତ୍ର ତୁମ ଆଖି ଡୋଳ ଉପରେ ଅଙ୍କିତ ହୋଇଯାଉଛି। ସେ ଯୋଗେ ତୁମେ ଗଛଟାକୁ ଦେଖ। ଗଛର ଯେଉଁ ଅଂଶରୁ ବେଶୀ ଆଲୋକ ଆସୁଛି, ସେ ଅଂଶ ଭଲ ଦିଶେ, ଆଉ ଯେଉଁ ଅଂଶରୁ କମ୍ ଆଲୋକ ଆସୁଛି, ସେ ଅଂଶ ସେତେ ଭଲ ଦିଶେ ନାହିଁ। ଗଛର ପତ୍ର ଗହଳିଆ ସ୍ଥାନ ଅନ୍ଧାରିଆ ଦିଶେ। ସେଠାରେ ଚଢ଼େଇ ବସିଥିଲେ କି ଫଳ ଝୁଲୁଥିଲେ ତାହା ତୁମକୁ ଭଲ ରୂପେ ଦିଶେ ନାହିଁ। ତାହାର କାରଣ ସେଠାରେ କମ୍ ଆଲୋକ ଲାଗେ ଓ ସେହି କମ୍ ଆଲୋକ ଆସି ତୁମ ଆଖିରେ ପଡ଼େ। ସେହିପରି ଖଣ୍ଡିଏ ବହି ଦେଖିଲା ବେଳେ ତୁମେ ସେ ବହି ଉପରୁ ଆସୁଥିବା ଆଲୋକଟାକୁ ଦେଖ। ଧଳା କାଗଜ ଉପରୁ ଯେତେ ଆଲୋକ ଆସେ, ଅକ୍ଷର ଗୁଡ଼ାକ ଧଳା ନୋହିଥିବା ଯୋଗେ ତା ଦେହରୁ ଯେତେ ଆଲୋକ ପ୍ରତିଫଳିତ ହୋଇ ଆସିପାରେ ନାହିଁ, ତେଣୁ କାଗଜ ଉପରେ ଅକ୍ଷର ଗୁଡ଼ିକ ବାରି ହୁଏ। ଆଲୋକ ମଧ୍ୟରେ ଥିବା ପ୍ରତ୍ୟେକ ପଦାର୍ଥ ଦେହରୁ ଅନେକ ଗୁଡ଼ାଏ ଆଲୋକର ରେଖା ଆସି ତୁମ ଆଖିରେ ପଡ଼େ। ଆଖି ଡୋଳ ଉପରେ ସେହି ପଦାର୍ଥର ଗୋଟିଏ ଚିତ୍ର ଅଙ୍କନ କରିଦିଏ। ତା ଫଳରେ ପଦାର୍ଥଟି ତୁମକୁ ଦେଖାଯାଏ। କିନ୍ତୁ ଅନ୍ଧାରରେ ଯେତେ ପଦାର୍ଥ ଥାଏ, ସେଥିରୁ ଆଲୋକ ରେଖା ପ୍ରତିଫଳିତ ହୋଇ ଆସି ତୁମ ଆଖିରେ ପଡ଼େ ନାହିଁ। ଫଳରେ ସେ ପଦାର୍ଥମାନଙ୍କର ଚିତ୍ର ତୁମ ଆଖି ଡୋଳରେ ଅଙ୍କିତ ହୁଏ ନାହିଁ। ସୁତରାଂ ତୁମେ ସେ ସବୁ ପଦାର୍ଥ ଦେଖିପାର ନାହିଁ। ସେଥିପାଇଁ ଅନ୍ଧାରରେ ଚାଲିଲା ବେଳେ ଗୋଡ଼ରେ ଅନେକ ଜିନିଷ ଝୁଣ୍ଟି ମୁଣ୍ଡ କେତେଠାରେ ବାଜେ, ଅଜାଣରେ ପଡ଼ିଯାଅ। ଅନ୍ଧାରରେ ଚାଲିଲେ ଅନେକ ବିପଦ ଘଟିପାରେ। ତାହାର କାରଣ ଅନ୍ଧାରରେ, ଅର୍ଥାତ୍ ଆଲୋକ ପଡ଼ୁନଥିବା ସ୍ଥାନରେ ଯେତେ ପଦାର୍ଥ ଥାଏ, ସେ ସବୁରୁ ଆଲୋକ ରେଖା ବାହାରେ ନାହିଁ ଏବଂ କୌଣସି ଆଲୋକ ରେଖା ତୁମ ଆଖିରେ ନ ପଡ଼ିବାରୁ ଡୋଳ ଉପରେ ସେ ସବୁର ଚିତ୍ର ଅଙ୍କିତ ହୁଏ ନାହିଁ। ମାତ୍ର ଅନ୍ଧାର ରାତିରେ ଦୀପ, ଲଣ୍ଠନ ଆଦି ନେଇ ଗଲେ ଦୀପ ବା ଲଣ୍ଠନ ଆଲୋକ ପଦାର୍ଥମାନଙ୍କ ଉପରେ ପଡ଼େ। ଆଲୋକ ସେ ପଦାର୍ଥ ମାନଙ୍କ ଉପରେ ପଡ଼ି ତାହା ଭେଦି ଉପରକୁ ଯାଇପାରେ ନାହିଁ, ଫେରିଆସେ। ପଦାର୍ଥମାନଙ୍କରୁ ଫେରି ଆସିବା ଆଲୋକର ରେଖାଗୁଡ଼ିକ ତୁମ ଆଖିରେ ପଡ଼ିଲେ ତୁମେ ସେ ସବୁ ପଦାର୍ଥ ଦେଖିପାର। ଅନ୍ଧାର ଘରେ ଗୋଟିଏ ଦୀପ ଜାଳିଲେ ଦୀପରୁ ଆଲୋକର ରେଖା ଆସି ତୁମ ଆଖିରେ ପଡ଼େ। ତା ଫଳରେ ତୁମେ ଦୀପଟାକୁ ଦେଖିପାର। ତାପରେ ଶୁଣି ଦୀପ ଆଲୋକ ଯେତେ ପଦାର୍ଥ ଉପରେ ପଡ଼େ, ସେ ସବୁ ପଦାର୍ଥରୁ ସେହି ଆଲୋକ ପ୍ରତିଫଳିତ ହୋଇ ଫେରି ଆସିବାରୁ ତାହାର ରେଖା ଗୁଡ଼ାକ ତୁମ ଆଖିରେ ବାଜେ। ଫଳରେ ତୁମେ ସେ ସବୁ ପଦାର୍ଥ ମଧ୍ୟ ଦେଖିପାରୁ। ଯେଉଁ ପଦାର୍ଥରୁ ଯେତେ ବେଶୀ ଆଲୋକର ରେଖା ବାହାରେ, ସେ ପଦାର୍ଥ ସେତିକି ବେଶୀ ଉଜ୍ଜ୍ୱଳ ଦେଖାଯାଏ। ଯେଉଁ ପଦାର୍ଥରୁ ଯେତେ କମ୍ ଆଲୋକର ରେଖା ବାହାରେ, ସେ ପଦାର୍ଥଟା ସେତିକି କମ୍ ଉଜ୍ଜ୍ୱଳ ଦିଶେ। ଅନ୍ଧାର ଘରେ ଗୋଟିଏ ଦୀପ ଜାଳିଲେ ଦୀପଟାର ଯଦି ଚେହେରାଟା ଆଲୋକ ରେଖା ଚେହେରାଟା ଯଦି ଆଲୋକ ରେଖା ଆସି ତୁମ ଆଖିରେ ପଡ଼େ, ସେ ଘରର ଅନ୍ୟାନ୍ୟ ଜିନିଷ ଗୁଡ଼ାକ ମଧ୍ୟରୁ କେଉଁଟାକୁ 20, କେଉଁଟାରୁ 10, କେଉଁଟାରୁ ବା 5ଟା ଆଲୋକ ରେଖା ପ୍ରତିଫଳିତ ହୋଇ ତୁମ ଆଖିରେ ଆସେ। ସେଥିପାଇଁ ଦୀପଟା ବେଶୀ ଓ ସେ ସବୁ ଜିନିଷ କମ୍ ଉଜ୍ଜ୍ୱଳ ଦିଶେ। ଅନ୍ଧାର ଘରେ ଦୀପ ନ ଜାଳିଲେ ସେ ଘରର ଜିନିଷମାନଙ୍କରୁ ଆଦୌ ଆଲୋକ ରେଖା ଆସେ ନାହିଁ। ଫଳରେ ସେ ଜିନିଷ ସବୁ ଦିଶେ ନାହିଁ। ଅତଏବ ଦେଖିବାର ଆଖି ଠିକ୍ ଥିଲେ ସୁଦ୍ଧା ଅନ୍ଧାରରେ କିଛି ଦେଖାଯାଏ ନାହିଁ। ଫ୍ରେଣ୍ଡସ୍, ଆଜି ଥିଲା ଏହି ଭିଡ଼ିଓ ଯେ ଅନ୍ଧାରରେ କାହିଁକି ଦେଖାଯାଏ ନାହିଁ। ଆର ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ବିରାଡ଼ି କାହିଁକି ଅନ୍ଧାରରେ ଦେଖିପାରେ ନାହିଁ। ଏତିକି ପାଇଁ ଆମେ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।